38 ଦିନର ଲୁଚକାଳି ଶେଷ ହୋଇଛି ଆଉ ପୋଲିସର ହାତରେ ଧରା ପଡିଛନ୍ତି ରାମ ରହିମର ତଥା କଥିତ ପାଳିତ ଝିଅ ତଥା ମୋଷ୍ଟ ୱାଣ୍ଟେଡ୍ ପ୍ରିୟଙ୍କା ତନେଜା ଉର୍ଫ ହନିପ୍ରୀତ ପଞ୍ଜାବର ଜରିକପୁର ପଟିଆଲା ରାସ୍ତାରୁ 36 ବର୍ଷିଆ ହନିପ୍ରୀତକୁ ଗିରଫ କରିଛି ହରିୟାଣା ପୋଲିସ 25 ଅଗଷ୍ଟରୁ ଫେରାର ଥିଲେ ରାମ ରହିମର ଚର୍ଚ୍ଚିତ ପାଳିତ କନ୍ୟା ହନିପ୍ରୀତ ହନିପ୍ରୀତଙ୍କ ବିରୁଦ୍ଧରେ ଦେଶଦ୍ରୋହ ଏବଂ ହିଂସାକୁ ଉସୁକାଇବା ଅଭିଯୋଗ ରହିଥିଲା ହରିୟାଣା ପୋଲିସ ଜାରି କରିଥିବା ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ହନିପ୍ରୀତଙ୍କର ନାମ ଥିଲା ସେହିପରି ତାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ଆସନ୍ତାକାଲି ତାଙ୍କୁ ପଞ୍ଚକୁଲା କୋର୍ଟରେ ହାଜର କରାଯିବା